ମୁଁ ଫୋନ କରିଛି। ମ୍ୟାଡାମ କଣ ହେଇଛି? ଆପଣ ଏତେ ରାତିରେ ମତେ ଫୋନ କଲେ କାହିଁକି? ଡକ୍ଟର ବୋଉଟା ହଠାତ୍ ବେହୋସ ହୋଇ ତଳେ ପଡ଼ିଗଲା। ଠିକ ଅଛି ମୁଁ ଦେଖୁଛି। ମ୍ୟାଡାମ ଆପଣଙ୍କ ପାଇଁ ଗୋଟେ ଖୁସିର କଥା। କଣ ଡକ୍ଟର? ଆପଣଙ୍କ ବୋହୂ ମହାଜନ ଚାହୁଁଛି ସବୁବେଳେ ତାର ପ୍ରାୟ ଥିବେ ତାହା ମୁଁ ଆସୁଛି। ଚନ୍ଦନ ତମ ବାସର ରାତ୍ରି ତ ଆଜି ଥିଲା। ତମ ଦିନର ସମ୍ପର୍କ ଥିଲା ନା କଣ? ନାଇଁ ମା, ଏହା ପୂର୍ବରୁ ଆମେ ଦୁଜଣଙ୍କ ସମ୍ପର୍କ କିଛି ବି ନଥିଲା। ହଁ କିଛି ବି ନଥିଲା। ସେ ଗର୍ଭବତୀ ହେଲା କେମିତି? କୁହ କଥା ଏସବୁ ଘଟିଲା କେମିତି? ମୁଁ କିଛି କହିପାରିବିନି ଚନ୍ଦନ ବାବୁ। ମୁଁ କିଛି କହିପାରିବିନି। ତୁମକୁ କହିବାକୁ ପଡ଼ିବ କବିତା। ଯେତେ ବିଶ୍ୱାସ କରିବେ ମୁଁ ତୁମକୁ ଘରେ ବୋହୂ କରି ଆସିଲି। କଣ କର ସେଥିରେ ମତେ ଏତେ ବଡ଼ ଧୋକା ଦେଲ? ମୁଁ ଘରେ କଳନ୍ତି ନାହିଁ ଘୁରି ବୁଲୁଥିଲି। ଆଉ ଯେତେବେଳେ ମତେ ନିଜର କରିବାକୁ କହିଲ ମୁଁ ଜମା ମନା କରିପାରିଲିନି। କିନ୍ତୁ ସେଦିନ ଏଇ କଥା କହିନଥିଲି କାହିଁକି? କହିବାକୁ ଚାହୁଁଥିଲି ଚନ୍ଦନ ବାବୁ, ମତେ କହିବାକୁ ସୁଯୋଗ ଦେଲନି। ତାମାନେ ଗର୍ଭବତୀ ଝିଅ ବୋହୂ ବାହା ହେଇଛୁ? ଲୋକମାନେ ଜାଣିଲେ ଆମକୁ କଣ କହିବେ? କଣ ହବ ମା? କଣ ହବ? ଏ କଥା ଲୋକମାନେ ଜାଣିବା ପୂର୍ବରୁ ତୁମେ ଏ ଘର ଛାଡ଼ି ଚାଲିଯା। କିନ୍ତୁ ଏତେ ରାତିରେ ଏକୁଟିଆ ଝିଅ ଝିଅ କୁଆଡ଼େ? କହିବାକୁ ଆମେ ଏକ ସ୍ଥାନରେ ରଖିବୁ। ଏ କଥା ଆମେ ହୋଇପାରିବନି। ଏ କଥା ଲୋକମାନେ ଜାଣିଲେ ଆମେ ମୁଣ୍ଡ ଟିକେ ଚାଲିପାରିବୁ ତ? ଆପଣମାନଙ୍କୁ ଏତେ ବଡ଼ ଦଣ୍ଡ ଦେବା ମୋର ଅଧିକାର ନାହିଁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ଚାଲି ଯାଉଛି ଚନ୍ଦନ ବାବୁ। ମତେ କ୍ଷମା କରିଦେବେ। ହଁ ମତେ କ୍ଷମା କରିଦେବେ। What